ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ବଲାଙ୍ଗୀରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ସାରା ଓଡ଼ିଶା ନବୀନ ବାବୁଙ୍କ ଜନ୍ମଦିନକୁ ଜୀବନବିନ୍ଦୁ ଭାବରେ ପାଳନ କରୁଛନ୍ତି। ବଲାଙ୍ଗୀର ଟାଉନ୍ ହଲ୍ ପରିସର ମଧ୍ୟରେ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଜିଲ୍ଲାର ଅଗଣିତ ସଂଖ୍ୟାରେ ଛାତ୍ର, ଯୁବକ, ଯୁବତୀ, ମହିଳା, ଶ୍ରମିକ, କୃଷକ, ସ୍ୱେଚ୍ଛାସେବୀ ସଂଗଠନ ଓ ବିଜେଡ଼ିର ଶୁଭେଚ୍ଛୁ ତଥା ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡ଼ିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂହଦେଓ ଓ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ ଯୋଗ ଦେଇଥିଲେ। ଆଜି ମଧ୍ୟ ରକ୍ତ ଅଭାବରେ ଅକାଳରେ ଝଡ଼ି ପଡ଼ୁଥିବା ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ଆଜି ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ଚାଲିଛି, ମାନ୍ୟବର ସମ୍ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଆଜି। ଆଉ ସେଥିଲାଗି ଆମେ ବହୁତ ଗର୍ବିତ ଯେ ଆଜି ତାଙ୍କର ଜନ୍ମଦିନରେ ସେ ଯେଉଁ ଡିସିଜନ୍ଟା ନେଇଛନ୍, ଯେ ବହୁତ ଗରିବ ଆଉ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ ତାଙ୍କର ସେବା କରିବା ଲାଗି କିନ୍ତୁ ତାଙ୍କର ଜୀବନ ବଞ୍ଚାବାର ଲାଗି ଯେ ରକ୍ତଦାନ ଶିବିର କରିଛନ୍, ସେଥିରେ ବହୁତ ସଂଖ୍ୟାରେ ବଲାଙ୍ଗୀରରେ ସମସ୍ତେ ଆସିକି ଆଜି ରକ୍ତଦାନ ଦେଉଛନ୍। ଆମେ ସେଥିଲାଗି ବହୁତ ଗର୍ବିତ ଅନୁଭବ କରିଛୁ। ଆଉ ଏଇଟା ସମସ୍ତଙ୍କୁ ବାର୍ତ୍ତା ଦେଉଛୁ ଯେ ଏଇଟା ସମସ୍ତେ ଆସିକି ରକ୍ତଦାନ କରିବା କଥା। ଆଜି ଆଜ୍ଞା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ 74ତମ ଜନ୍ମଦିନ। ଆଉ ସେ ଡିସାଇଡ଼ କରିଛନ୍ ଯେ ଗୋଟେ ଯେନ୍ ହର୍ନି ହେଲା, ହର୍ନି ଲାଗି ସେ ନିରାଡ଼ମ୍ବରରେ ସାରା ରାଜ୍ୟରେ ତାଙ୍କ ଜନ୍ମ ଉତ୍ସବକେ ପାଳନ କରବାର୍ ଲାଗି ଏଇଟା ଗୋଟେ ଅଭିନବ ଉପାୟ କରିଛନ୍, ଯେନ୍ଟାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିକିରି ବ୍ଲଡ଼ ଦେଇକିରି ଜଙ୍କର ଜୀବନ ବଞ୍ଚାବାର ଲାଗି ସେ ପ୍ରୟାସ କରୁଛନ୍ ସାରା ଓଡ଼ିଶା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।